ଉଗ୍ରବାଦୀୟ ମନ୍ତ୍ରୀ, ବିଭିନ୍ନ ସ୍ଥାନରେ ବିକ୍ଷୋଭ ନାରାବାଜି, କାହିଁକି ଚୁପ୍ କ୍ୟାପ୍ଟେନ୍? କ୍ୟାପିଟାଲ ଥାନାରେ ଏତେଲା ଧସେଇ ପଶିଲେ ବିଜେପି ମହିଳା ମୋର୍ଚ୍ଚା। ଦୃଶ୍ୟ ହେଉଛି କ୍ୟାପିଟାଲ ଥାନାର। କଳାହାଣ୍ଡି ମହାଲିଙ୍ଗ ସ୍କୁଲ ଶିକ୍ଷୟତ୍ରୀ ମମିତା ମେହର ହତ୍ୟା ମାମଲାକୁ ନେଇ ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏତେଲା ଦେବାକୁ ମହିଳା ମୋର୍ଚ୍ଚାର ନେତ୍ରୀମାନେ କ୍ୟାପିଟାଲ ଥାନା ଭିତରକୁ ଯାଇଥିଲେ। ଏ ସମୟରେ ପୋଲିସ ଅଟକାଇବା ବେଳେ ଥାନା ଭିତରକୁ ଧସେଇ ପଶି ଥାନା ଭିତରେ ନାରାବାଜି କରିଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା। ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ତାଙ୍କୁ ଗିରଫ କରାଯାଉ। ସେ ମୁଖ୍ୟ କିଙ୍ଗପିନ୍ ଆରେଷ୍ଟ ନହେଲା ଯାଙ୍କେ, ଇଏ ଯେବେ ଯାଙ୍କେ ଚେରକୁ ଆପଣ ନ ଉପାଡ଼ିବେ, ଆପଣ ପକଡ଼ା ଫଳକୁ ତୋଳିକିରି ଫିଙ୍ଗିବାର କିଛି ମାନେ ନାହିଁ। ଯେଉଁ ମନ୍ତ୍ରୀ ସିଧାସଳଖ କହୁଛନ୍ତି ମୋ ଜୀବନ ସେ କଲେ ସେ ସ୍କୁଲ, ଯେ ମନ୍ତ୍ରୀ କହୁଛନ୍ତି ମୁଁ ଗଲେ ସେଠିକି ମୋତେ ୟଙ୍ଗ ୟଙ୍ଗ ଫିଲ୍ ହୁଏ, ସେଇ ମନ୍ତ୍ରୀଙ୍କୁ ଆଜ୍ଞା ଆଜି ନବୀନ ବାବୁ ଆଉ ମନ୍ତ୍ରୀଙ୍କୁ ପ୍ରଶ୍ନ ଅଛି, ତ କେମିତି ଆଜି ସେ ଗୋଟେ ଅଧ୍ୟକ୍ଷା ଯେ ମମିତା ମେହରଙ୍କୁ ହତ୍ୟା କରାହେଉଛି ଆଉ ମନ୍ତ୍ରୀ ଚୁପ୍ କାହିଁକି ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ କାହିଁ, ସେ ଉତ୍ତର ରଖନ୍ତୁ ନା। ସେପଟେ ମମିତାଙ୍କୁ ନ୍ୟାୟ ଦେବୀରେ କଳାହାଣ୍ଡିରେ କଂଗ୍ରେସର ରଣହୁଙ୍କାର, ଭବାନୀପାଟଣାରେ ଗୃହମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡାମାଡ଼, ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ନାରାବାଜି କରି ଅଣ୍ଡାମାଡ଼ କରିଥିଲେ କର୍ମୀ। ଆଜି କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। କେସିଙ୍ଗା ରୋଡ୍ରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ସରକାରଙ୍କୁ ତୀବ୍ର ବର୍ଷନା କରିଥିଲେ କଂଗ୍ରେସ କର୍ମୀ। ଆମ ଡିମାଣ୍ଡ ହେଲା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଆଉ ଯିଏ ଯିଏ ବି ଦୋଷୀ ଅଛନ୍ତି ସମସ୍ତଙ୍କୁ ଫାଶି ଦଣ୍ଡ ମିଳୁ, ଯଦି ନ ହେବ ଆଗାମୀ ଦିନରେ ବହୁତ ଲଢେଇ ହେବ। କ୍ୟାପ୍ଟେନଙ୍କ ଇସ୍ତଫା ପାଇଁ ଜୋର ଧରିଲାଣି ଦାବି, ଚାରିଆଡେ ବିରୋଧୀଙ୍କ ହଙ୍ଗାମା ଓ ପ୍ରତିବାଦ। କଳାହାଣ୍ଡିର ତାତି ରାଜଧାନୀରେ ପହଞ୍ଚିଲାଣି, ତଥାପି ଚୁପ୍ ଦିବ୍ୟଶଙ୍କର। କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ମାଝୀ ଓ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।